ଚାଷ ଆରମ୍ଭରୁ ବର୍ଷା ଉଭାନ, ସ୍ୱଳ୍ପ ବୃଷ୍ଟିପାତ ଆଗେଇ ପାରୁନି ଚାଷ। ମୟୂରଭଞ୍ଜ ଜିଲ୍ଲାରେ ଅଣଧାନ ଚାଷ ପ୍ରଭାବିତ, ଗଜା ମରୁଡ଼ି ଆଶଙ୍କା। ଜିଲ୍ଲାରେ ଖରିଫ ଋତୁରେ ସମୁଦାୟ 4,37,000 ହେକ୍ଟର ଜମିରେ ଚାଷ କରାଯାଇଥାଏ। ସେଥିମଧ୍ୟରୁ 2,83,000 ହେକ୍ଟର ଜମିରେ ଧାନ ଚାଷ କରାଯାଉଥିବା ବେଳେ 1,54,000 ହେକ୍ଟର ଜମିରେ ଅଣଧାନ ଚାଷ କରାଯାଏ। ତେବେ ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା 24,718 ହେକ୍ଟର ଜମିରେ ଧାନ ଚାଷ କାର୍ଯ୍ୟ ହୋଇଥିବା ବେଳେ ବର୍ଷା ଅଭାବ କାରଣରୁ କାମ ମନ୍ଥର ପଡ଼ିଛି। କେଉଁଠି ବିଲରେ ହଳ ବୁଲିପାରିନାହିଁ ତ କେଉଁଠି ପଡ଼ିଥିବା ତଳି ଶୁଖିବାକୁ ବସିଲାଣି, ଯାହାକୁ ନେଇ ଚାଷୀ ଏବେ ଚିନ୍ତାରେ। ଏଠି ତଳା ପକାଇଛେ, ତଳା ଦେଖିବାକୁ ଆସିଥିଲେ ପାଣି ନାହିଁ, ଟୋଟାଲ ତଳା ପଡ଼ିଛି, ଯେହେତୁ ପାଣି ନାହିଁ ମାନେ ଚାଷୀ ଅସୁବିଧା ବହୁତ। ଆଉ ବର୍ଷା ତ ହେଉନି ଠିକ, ନହେଲେ ଏଇନାକୁ ତ ଚାଷ କାମ ଆଗେଇ ଯାଇଥାନ୍ତା, ବର୍ଷା ତ ନାହିଁ। ଚାଷ ତ ଏଇନା ବର୍ଷା କରୁନି, ଆଉ ତଳା ଦେବା ବୋଲି ଏଇ ତ ଖରା କରୁଛି, ଆଉ ତଳା ବି ଦେଇ ହେଉନି। ମୟୂରଭଞ୍ଜ ଜିଲ୍ଲାରେ ଅଧିକାଂଶ ଲୋକ ଚାଷ କାର୍ଯ୍ୟ କରି ନିଜର ଜୀବିକା ନିର୍ବାହ କରନ୍ତି, ହେଲେ ବର୍ଷା ଉଭାନ ହୋଇଯିବା ଯୋଗୁଁ ଘୋର ସମସ୍ୟା ମଧ୍ୟରେ ଏବେ ଚାଷୀ କୂଳ। ଜୁନ୍ ମାସରେ 265.8 mm ବର୍ଷା ସାମାନ୍ୟତମ ହେବା କଥା, ହେଲେ 177.30 mm ବର୍ଷା ହୋଇଛି। ସେହିପରି ଜୁଲାଇ ମାସରେ 337.03 mm ବର୍ଷା ହେବା କଥା, ହେଲେ 5 ତାରିଖ ଯାଏଁ 31.64 mm ବର୍ଷା ହୋଇଛି। ଜିଲ୍ଲାର 26 ବ୍ଲକ ମଧ୍ୟରୁ କୁସୁମୀ, ରରୁଆ ଓ ଶୁକ୍ରୁଳି ଏହି 3 ବ୍ଲକ ଅଞ୍ଚଳରେ ସବୁଠାରୁ କମ୍ ବୃଷ୍ଟିପାତ ହୋଇଥିବା ସୂଚନା ମିଳିଛି। ତେବେ 8-10 ଦିନ ଭିତରେ ବର୍ଷା ଯଦି ନ ହୁଏ ତେବେ ଧାନ ଚାଷରେ ସମସ୍ୟା ଦେଖାଦେବ ବୋଲି କହିଛନ୍ତି ଜିଲ୍ଲାର ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ସଞ୍ଜୟ କୁମାର ମହାନ୍ତି। ଧାନ ଅଣଧାନ ସବୁ କାମ ଚାଲିଛି, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଶୁକ୍ରୁଳି ବ୍ଲକ, ରରୁଆ ବ୍ଲକ ଏବଂ କୁସୁମୀ ବ୍ଲକରେ ରେନ୍ଫଲ୍ ବହୁତ କମ୍ ଅଛି, ତେଣୁ ସେମାନେ ଟିକେ ଷ୍ଟ୍ରେସ୍ କଣ୍ଡିସନରେ ଅଛନ୍ତି। ତେଣୁ 7 ଦିନ ଭିତରେ ଯଦି ବର୍ଷା ହେଲା ନ ହେବ ସେମାନେ ଟିକେ ବେଶୀ କ୍ଷତିପ୍ରାପ୍ତ ହେବେ। ଚାଷୀ କୂଳ ହତାଶ, ଗଜା ଏବେ ମରୁଡ଼ି ହେବାକୁ ବସିଥିବା ବେଳେ ବଢ଼ିଛି ଚାଷୀର ଚିନ୍ତା। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।